ମୋର ଦଶମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସୀତାୟାଃ ବନଗମନମ୍ ପଦ୍ୟର ଶ୍ଳୋକ 15 ପଢ଼ିବାକୁ ଯାଉଛେ। ତେବେ ପ୍ରଥମେ ଆମେ ଏହାକୁ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିନେବା। ଆର୍ଯ୍ୟ ପୁତ୍ର ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜନାଃ ସ୍ୱଂ ସ୍ୱଂ ଭାଗ୍ୟମୁପାସତେ। ଏବେ ଅର୍ଥ ଜାଣିବା। ଆର୍ଯ୍ୟପୁତ୍ର ହେ ସ୍ୱାମୀ, ପିତା ବାପା, ମାତା ମା, ଭ୍ରାତା ଭାଇ, ପୁତ୍ର ପୁଅ, ତଥା ତଥା ସନ୍ଧି ବିଚ୍ଛେଦ କଲେ ପୁତ୍ର ଯୁକ୍ତ ତଥା, ସ୍ନୁଷା ପୁତ୍ରବଧୂ, ସ୍ୱାନି ନିଜର ବା ନିଜ ନିଜର, ପୁଣ୍ୟାନି ପୁଣ୍ୟଫଳ, ଭୁଞ୍ଜନାହା ଭୋଗ କରି, ସ୍ୱଂ ସ୍ୱଂ ନିଜ ନିଜ, ଭାଗ୍ୟମୁପାସତେ ଭାଗ୍ୟକୁ ଅବଲମ୍ବନ କରନ୍ତି। ଭାଗ୍ୟମୁପାସତେ ସନ୍ଧି ବିଚ୍ଛେଦ କଲେ ଭାଗ୍ୟମ ଯୁକ୍ତ ଉପାସତେ, ଭୁଞ୍ଜନାହା ପ୍ରକୃତି ପ୍ରତ୍ୟୟ, ଭୁଜ ଯୁକ୍ତ ସାନଜ ପ୍ରତ୍ୟୟ। ଆର୍ଯ୍ୟପୁତ୍ର ସମାସ ଆର୍ଯ୍ୟ ପୁତ୍ର ଷଷ୍ଠୀ ତତ୍ପୁରୁଷ ସମାସ। ଏବେ ଆମେ ଏହାର ଅନ୍ୱୟ ଜାଣିବା। ଯେଉଁଭଳି ଭାବରେ ଆମେ ଏହାକୁ ସଜାଇକି ଅର୍ଥ ବାହାର କରିବା, ସେହିଭଳି ସଂସ୍କୃତରେ ଅନ୍ୱୟ କରିନେବା। ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା ଶ୍ୱାନି ପୁଣ୍ୟାନି ଭୁଞ୍ଜନଃ ସ୍ୱଂ ସ୍ୱଂ ଭାଗ୍ୟମୁପାସତେ। ଅର୍ଥାତ୍ ଏହାର ଆକ୍ଷରିକ ଅର୍ଥ ଏହିଭଳି ଭାବରେ କରିବା। ହେ ସ୍ୱାମୀ, ପିତା ମାତା ଭାଇ ପୁଅ ତଥା ପୁତ୍ରବଧୂ, ନିଜର ପୁଣ୍ୟ ବା କୃତକର୍ମକୁ ଭୋଗ କରି ନିଜ ନିଜ ଭାଗ୍ୟକୁ ଅବଲମ୍ବନ କରନ୍ତି। ଏହାର ବ୍ୟାଖ୍ୟା ଏହିଭଳି ଭାବରେ, ସଂସାରରେ ପ୍ରତ୍ୟେକ ବ୍ୟକ୍ତି ନିଜର କର୍ମଫଳ ଭୋଗ କରନ୍ତି। ଯିଏ ଯେପରି କର୍ମ କରେ ସିଏ ସେପରି ଫଳ ଭୋଗ କରେ। କାହାର କର୍ମଫଳ ଅନ୍ୟ କେହି ଭୋଗ କରନ୍ତି ନାହିଁ। ଏପରିକି ପିତା ମାତା ଭାଇ ପୁତ୍ର ତଥା ପୁତ୍ରବଧୂ ନିଜର ପୁଣ୍ୟ ବା କର୍ମଫଳ ଭୋଗ କରନ୍ତି। ପିତାମାତାଙ୍କର ଅନେକ ପୁତ୍ର କନ୍ୟା ହୋଇଥିଲେ ମଧ୍ୟ ସମସ୍ତେ ସମାନ ଭାଗ୍ୟ ଭୋଗ କରନ୍ତି ନାହିଁ। ଏହି କର୍ମମୟ ସଂସାରରେ ପ୍ରତ୍ୟେକ ନିଜ ନିଜର ଭାଗ୍ୟକୁ ଆଦରି ଫଳଭୋଗ କରିଥାନ୍ତି। ମୋର ପାଠପଢ଼ା ଯଦି ତୁମମାନଙ୍କୁ ଭଲ ଲାଗୁଥିବ, ତେବେ ମୋର ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ କମେଣ୍ଟସ୍ କରିବ, ଏବଂ ନିଜ ସାଙ୍ଗସାଥିମାନଙ୍କ ଦ୍ୱାରା ସେୟାର କରିବ। ଧନ୍ୟବାଦ।